ନେବି। ନମସ୍କାର, ମୁଁ ସାଗର ରଥ। ଆଜି ଆସି ପହଞ୍ଚି ଯାଇଛି ମୋର ଶଳାଙ୍କ ଘରେ। ଶଳା ମୋର ଚର୍ଚ୍ଚା ପାଇଁ ଯାହା ସବୁ କରିଛନ୍ତି, ପୁରା ଜବରଦସ୍ତ ଓଡ଼ିଆ ଖାନା, ସେଇଟା ବି ଆପଣଙ୍କୁ ଦେଖେଇବି ଆଉ ମୁଁ ନିଜେ ଖାଇବି, ମଜା ନେବି ଆଉ ସମସ୍ତଙ୍କୁ କହିବି। ତାହେଲେ ବର୍ତ୍ତମାନ ଦେଖନ୍ତୁ, ମୋର ଥାଳି ଦେଖନ୍ତୁ, ସବୁ କ'ଣ ରଖା ହେଇଛି। ଏମିତି ଆମର ଓଡ଼ିଶାରେ ହୁଏ। ସରୁ ସରୁଆର ଗୋଟେ ଅରୁଆ ଭାତ, ବାଇଗଣ ଭର୍ତ୍ତା, ପିଆଜ, ଦହି, କାକୁଡ଼ିର ଗୋଟେ ସାଲାଡ଼। ଏଠି ପୁଣି ଗୋଟେ ଧନିଆ ପତ୍ର ଚଟଣି, କିନ୍ତୁ ମିଶିଛି ଆମ୍ବ। ହଁ, କେବେ କଳ୍ପନା କରିପାରିବେନି, ଧନିଆ ପତ୍ର ଚଟଣି ଏଇଭଳିଆ ହେଇଛି। ଆଉ ଏଇଟା ମୋର ସବୁଠୁ ଫେଭରାଇଟ୍ ମଟନ୍, that two ଗୋଟେ ଡିଫରେଣ୍ଟ ୱେରେ କରାହେଇଛି। ଟିକେ ତ ଆଳୁ ନିଶ୍ଚୟ ପଡ଼ିଛି। ଓଡ଼ିଶାରେ ଆମେ ବିନା ଆଳୁରେ ମଟନ୍ ଖାଉନା। ତାପରେ ଦ୍ୱିତୀୟ ଜିନିଷ ହେଲା ଗୋଟେ ଦେଖନ୍ତୁ ପିସ୍ ଗୁଡ଼ିକ, ଏ ପାଟିରୁ ଲାଳ ବାହାରୁଛି, କହିବାକୁ ବି ଅସମ୍ଭବ ଲାଗୁଛି। ଏମିତି ସୁନ୍ଦର ହେଇକିରି କଷା ହେଇକିରି କେମିତି ପଡ଼ିଛି, ପୁରା ଜାମୁକୋଳି ଭଳିଆ ଦିଶୁଛି ଚିକେନ୍, ମଟନ୍। ତାପରେ ଦେଖନ୍ତୁ, ଇଏ ମୋର ସାଙ୍ଗ, ଇଏ ହେଉଛି ମୁନ୍ସ। ଆମେ ୟାକୁ ମୁନ୍ନା କହୁ, ବେଡ଼ା ବି ଡାକୁ। ସେ ଆରମ୍ଭ କରିସାରିଲାଣି, କାରଣ ସେ ଏତେ ସମୟ ତାର ଧୈର୍ଯ୍ୟ ନାହିଁ ସମ୍ଭାଳିବା ପାଇଁ। ସେ ଆରମ୍ଭ କରିସାରିଲାଣି। ଆଉ ସେପଟକୁ ଆମେ ଯଦି ଦେଖିବା, ଇଏ ହେଉଛନ୍ତି ଆମର ଶଳା ବୁନୁ ବାବୁ। ଆଉ ଏଇ ସବୁତକ ରୋଷେଇର ଶ୍ରେୟ ତାଙ୍କ ପାଖକୁ ଯାଇଛି। ହଁ, ପିଆଜ ରସୁଣ କାଟିବାରେ ତାଙ୍କ ସହଧର୍ମିଣୀ ଏପଟେ ବସିଛନ୍ତି, ସେ ଟିକେ ଆମକୁ ସହଯୋଗ କରିଛନ୍ତି। ଆଉ ବାକି ଆମେ ଏଇଟାରେ କରୁଛୁ। ଆପଣମାନଙ୍କର ପାଟିରୁ ନାଳ ବାହାରିବନି। ମୁଁ କିନ୍ତୁ ଆଉ ଡେରି କରିବିନି, ଖାଇବା ଆରମ୍ଭ କରିଦେବି। ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଟିକେ ଆପଣଙ୍କୁ ଦେଖେଇଦିଏ, ଓଡ଼ିଶା ଆସିଲେ ଆମେ ମଟନ୍ଟି ଏମିତି ଖାଉ। ଏଇ ମଟନ୍ର ମଜା ଦିଲ୍ଲୀରେ ଆଜି ପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଚାଲନ୍ତୁ ତାହେଲେ, ଖାଇବା ପିଇବା ଆରମ୍ଭ କରିବା। ଆପଣମାନେ ବି ଏନ୍ଜୟ କରନ୍ତୁ। ଗୋଟେ ବାଇଟ୍, ଗୋଟେ ବାଇଟ୍। ଦେଖନ୍ତୁ, ଗୋଟେ ବାଇଟ୍ ବି ନେବା। ମୁଁ ଟିକେ ପିସ୍ ଧରିଲି। ବାह। ଓ ଜୁସ୍! ବାह। ପୁରା କି ଜୁସି ହେଇଛି, କି ସ୍ୱାଦ ହେଇଛି! ନାଇଁ ଆଜ୍ଞା, ଆଉ ସମ୍ଭାଳି ହଉନି। ତ ଖାଇବା ଆରମ୍ଭ କରିବା। ଧନ୍ୟବାଦ।